ଆସୁଛନ୍ତି ଆମକୁ। ଅନ୍ୟନ୍ ମଲ୍ଟିଟେକ୍ ପ୍ରାଇଭେଟ୍ ଲିମିଟେଡ୍ ପାଇଁ ଡିଜିଟାଲ ଏକ୍ଜିକ୍ୟୁଟିଭ୍ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ 5 ଦିନ ମଧ୍ୟରେ ନିମ୍ନ ନମ୍ବରରେ ଯୋଗାଯୋଗ କରନ୍ତୁ। ନମ୍ବରଟି ହେଲା 7008088258। ଭିଜିଲାନ୍ସ ଜାଲରେ ଭବାନୀପାଟଣା ସଦର ICDS ସୁପରଭାଇଜର। ଭବାନୀପାଟଣା ICDSର ସୁପରଭାଇଜର ବାସନ୍ତୀ ନାୟକ 3500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଅଙ୍ଗନୱାଡ଼ି ପରିଚାଳନା ପାଇଁ ଆସିଥିବା 3 ମାସର ବିଲ୍ 35,500 ଟଙ୍କା ପାସ୍ କରିବାକୁ କାଉଣ୍ଟର ସାଇନ୍ ପାଇଁ ସୁପରଭାଇଜର 10% ଲାଞ୍ଚ ଦାବି କରିଥିଲେ। ଏନେଇ ପରିଆ ଗାଁର ଅଙ୍ଗନୱାଡ଼ି କର୍ମୀ ଗୀତାଞ୍ଜଳି ନାୟକ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଆଜି 10% ଲାଞ୍ଚ 3500 ଟଙ୍କା ନେଉଥିବା ବେଳେ କଳାହାଣ୍ଡି ଭିଜିଲାନ୍ସ ଟିମ୍ ଲାଞ୍ଚ ଟଙ୍କା ସହ ମହିଳା ସୁପରଭାଇଜରଙ୍କୁ ଧରିଛି। ଏଭଳି ଅଙ୍ଗନୱାଡ଼ି ପରିଚାଳନା ପାଇଁ ଆସୁଥିବା ଟଙ୍କା ପାଇଁ କାଉଣ୍ଟର ଶାସନ ପାଇଁ ସୁପରଭାଇଜର ପୂର୍ବରୁ 10% ନେଉଥିବା ଅଭିଯୋଗ କରି ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ ଆମ୍ ଟିଭି। ସାରସକୋଣା ବ୍ଲକ ବାଗବୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁଙ୍ଗୁରିଡ଼ି ଗ୍ରାମ ନିକଟ ସୁବର୍ଣ୍ଣରେଖା କେନାଲ କଡ଼ରେ ଅଚିହ୍ନା ମହିଳାଙ୍କ ମୃତଦେହ ଉଦ୍ଧାର। ସେହି ରାସ୍ତାରେ ଯିବା ଆସିବା କରିବା ଲୋକଙ୍କୁ ଦୁର୍ଗନ୍ଧ ହେବାରୁ ମୃତଦେହଟି ନଜର ଆସିଲା। ଖବର ପାଇଁ ଝାରସ ପୋଖରୀ ISI ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି, ହେଲେ ମୃତ ମହିଳାଙ୍କ ଚିହ୍ନଟ ହୋଇପାରିନାହିଁ। ଝାରସ ପୋଖରିଆ ଥାନା 37/18 ମାମଲା ରୁଜୁ କରି ପୋଷ୍ଟମର୍ଟମ ପାଇଁ ବାରିପଦା ପଠାଯାଇଛି। ମୟୂରଭଞ୍ଜରୁ ଶକ୍ତିପାଦ ମହାନ୍ତିଙ୍କ ରିପୋର୍ଟ ଆମ୍ ଟିଭି। ଆଗାମୀ ସାଧାରଣ ନିର୍ବାଚନରେ ନିଜର ଗଡ଼କୁ ସୁରକ୍ଷିତ ରଖିବା ପାଇଁ ବିଜେଡି ନୂଆ ରଣନୀତି ପ୍ରସ୍ତୁତ କରିଛି। ଉପକୂଳ ଓଡ଼ିଶାରେ ବିଜେପିକୁ ପ୍ରଭାବହୀନ କରିବା ପାଇଁ ଦଳ ନିଜର 3 ଜଣ ରାଜ୍ୟସଭା ସାଂସଦଙ୍କୁ ଫେରାଇ ଆଣିବା ସହ ଗୁରୁତ୍ୱପୂର୍ଣ୍ଣ କଟକ, କେନ୍ଦ୍ରାପଡ଼ା ଓ ଭୁବନେଶ୍ୱର ଲୋକସଭା ଆସନରେ ନୂଆ ପ୍ରାର୍ଥୀ ଦେବାକୁ ଯୋଜନା କରିଥିବା ନିର୍ଭରଯୋଗ୍ୟ ସୂତ୍ରରେ ସୂଚନା ମିଳିଛି। ବିଜେଡି ରଣନୀତି ସହ ଜଡ଼ିତ ଜଣେ ଅବସରପ୍ରାପ୍ତ ଅଫିସରଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟସଭା ସାଂସଦ ପ୍ରସନ୍ନାଚାର୍ଯ୍ୟ, ପ୍ରତାପ କେଶରୀ ଦେବ ଓ ଅନୁଭବ ମହାନ୍ତିଙ୍କୁ ଇସ୍ତଫା ଦେବା ପାଇଁ ଦଳ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର 11 ଆରମ୍ଭ ହେଉଥିବା ସଂସଦର ଶୀତ ଅଧିବେଶନ ସମୟରେ ହିଁ ଏହି ସାଂସଦଙ୍କୁ ରାଜ୍ୟସଭାରୁ ଇସ୍ତଫା ଦେବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ସହ କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ ଆମ୍ ଟିଭି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିକଟସ୍ଥ ଗୋରୁ ମୈଶାଣୀ ଥାନା ଅନ୍ତର୍ଗତ କୁଲଡିହା ଗ୍ରାମରେ ଜଣେ ଯୁବକ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ଯୁବକ ହେଉଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ଦୁର୍ଗାଚରଣ ମୁର୍ମୁଙ୍କ ପୁତୁରା ଜଗନ୍ନାଥ ମୁର୍ମୁ, ବୟସ 20। ଗୋରୁ ମୈଶାଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବେଛତ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। ତେବେ ମୃତକ ଜଣଙ୍କ ମାନସିକ ବିକୃତ ବୋଲି ପରିବାର ପକ୍ଷରୁ କୁହାଯାଇଛି। ମୟୂରଭଞ୍ଜରୁ ଶକ୍ତିପାଦ ମହାନ୍ତିଙ୍କ ରିପୋର୍ଟ ଆମ୍ ଟିଭି। ଢେଙ୍କାନାଳ ଜିଲ୍ଲାର କାକୁଡ଼ିଭାଗ ପଞ୍ଚାୟତର ଗୁହରୁଡ଼ିହ ଗ୍ରାମରେ ଗତକାଲି ରାତିରେ ଘଟିଯାଇଛି ଏକ ଭୟାବହ ଅଗ୍ନିକାଣ୍ଡ। ଏଥିରେ ନିର୍ମଳ ରାଉତ ଓ ଉପେନ୍ଦ୍ର ରାଉତଙ୍କର 3 ବଖରା ଘର କିଛି ଅଂଶ ପୋଡ଼ିଯାଇଛି। ସେ ଦୁହେଁ ବ୍ୟବସାୟ କରିଥିବାରୁ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ିଯାଇଥିବାର ଅନୁମାନ କରାଯାଉଛି। ଗ୍ରାମବାସୀଙ୍କ ଦ୍ୱାରା ନିଆଁକୁ ଆୟତ କରାଯାଇଥିବାର ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ଶୁଭମ ପାଢ଼ୀଙ୍କ ରିପୋର୍ଟ ଆମ୍ ଟିଭି। ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକରେ ଗତକାଲି ଗଣିଯାକ ପଞ୍ଚାୟତ ଓ ରାମଚନ୍ଦ୍ରପୁର ପଞ୍ଚାୟତରେ କଂଗ୍ରେସର ମୋ ବୃତ୍ ମୋ ଗୌରବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତା ଯଥା ସୁବ୍ରତ ଦାସ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ବନ୍ତ ବ୍ଲକ ସଭାପତି ରାଜୁ ସ୍ୱାଇଁ, ଲକ୍ଷ୍ମୀଧର ସାହୁ, ଅନନ୍ତ ଦାସ, ଗୟାଧର ସେଠୀ, ଶରତ ଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ସମସ୍ୟା ବାବଦରେ ଆଲୋଚନା କରିଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରମନ ବେହେରା ଓ ଯୁବ କଂଗ୍ରେସର ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ସୁଶାନ୍ତ ରାଉତଙ୍କ ରିପୋର୍ଟ ଆମ୍ ଟିଭି। ଚମ୍ପୁଆ ବ୍ଲକ କାର୍ଯ୍ୟାଳୟଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଦିବସ ପାଳିତ ହୋଇଯାଇଛି। ଏଥିସହିତ ଭିନ୍ନକ୍ଷମକୁ ସହାୟକ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚମ୍ପୁଆ ବିଡ଼ୁ ଓ ନୁପୁରଚାନ୍ଦ ଗୋଟିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ଉପଜିଲ୍ଲାପାଳ ପାରୁଲ ପଟ୍ଟାବରୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଭିନ୍ନକ୍ଷମକୁ ଉପକରଣ ବାଣ୍ଟିଥିଲେ। ଚମ୍ପୁଆ ସାମ୍ବାଦିକ ମଙ୍ଗଳ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଚମ୍ପୁଆ ABDO ଶରତ ଚନ୍ଦ୍ର ବାରିକ,
सहकारी जंत्री तपस्वी नायक प्रमुख जोग देते। अवसर में चंपुआ महताब उच्च विद्यालय स्काउट गाइड छात्र छात्री मैंने भिन्नक्षम को कार्यक्रम स्थान को नेवा आणवा करे साहाज्य करथिला बेले शिक्षक गिरीश चंद्र प्रधान तदारख करथिले। केन्दुझर उपजिला प्रतिनिधि रंजन प्रधान का रिपोर्ट आम टीवी। पिपिली ब्लॉक कंटे ग्राम पंचायत काकुड़िया गाँव को दीर्घ बार दिन धरी पानी जल जोगाण बंद प्रतिवाद रे ग्रामवासी मध्य तीव्र प्रतिक्रिया प्रकाश पाई बेले से आज राजरास्ता को ओल्लाई शताधिक महिला पुरुष काकुड़िया पीएचडी पंप हाउस चाबी पकाइबा सह सेठारे पिपिली जटणी रास्ता को दीर्घ तीन घंटा धरी अवरोध करते फल रास्तार उभय पर्शे शह शह जानवाहन अटकी। खबर पाई पिपिली थाना आईआईसी शरद कुमार साहू पिपिलीर अतिरिक्त तहसीलदार धोबे नायक और जटणी जनस्वास्थ्य विभाग सहायक जंत्री अरुण कुमार सुबुदी प्रमुख घटनास्थल में पहुंची आंदोलनकारी ग्रामवासी आलोचना करते उपरिस्थ अधिकारी आलोचना कर खूब शीघ्र काकुड़िया गाँव को पानी और जल जोगाण विभाग सहायक जंत्री श्री सुबुदी प्रतिश्रुति देवर मध्यान प्राय बार घटा बेले रास्ता अवरोध हटि। पिपिली दिवाकर प्रधान रिपोर्ट आम टीवी।